କହିଥିଲେ ଯିବେ ନା, ହଁ ଆଜି ଆସନ୍ତୁ। 15 ଦିନ ହେଇଗଲାଣି, ମୋ ପୁଅ ହାତରେ ପଠେଇନି। ମୋ ପୁଅ ଆସିକି ବସିଲା, ସେ କି ଭିତରକୁ ଛାଡ଼ିଲେ ଖିଅର କରିବା ନାଗି। ହେଲା 1600 ଖିଅର କରିଥିଲା, 1000 କ'ଣ କାଟିଲେ ଆଉ 600 ଟଙ୍କା ତାକୁ ଦେଲେ। ସିଏ କହିଲା ନା ମୋତେ 1000 ଦିଅ। ହେଲା ତାପରେ କ'ଣ ହେଇଛି ମୁଁ ଆଉ ଜାଣିନାହିଁ। ତାପରେ ମୋତେ କହିଲେ ସୋଦାସୋଦି କଲା, ଆମେ ବିଚାପୁଡ଼ା ପକେଇଛୁ। ସେଇଠୁ କହିଲି ଆଉ ଚେତା ନାହିଁ, ଆଉ ମଦ ପିଇକି ତାର ଚେତା ନାହିଁ, ତମେ ଧର୍ମଶାଳା ଆସ। ହେଲା ଆଉ ଅଟୋ କରି ପଳେଇ ଆସ, ମେଘ ହେଲାଣି, ମୁଁ ଯିମି କ'ଣ, ଆଉ ଟିକେ ଯାଉ ମୁଁ ଯିମି। ତାପରେ ଫୋନ କରି ମାଲିକ କହୁଛି ଆଉ ଡାକ୍ତର କହିଛି ସିଏ ଆଉ ନାହିଁ ତ। ସିଏ ମାରି ଦେଇଛନ୍ତି, ସିଏ ଡାକିକି ମାରି ସିଏ ଯୋଉ କହିଛନ୍ତି ଦି ଚାପୁଡ଼ା ପକେଇଛୁ, ସିଏ ମାରି ଦେଇଛନ୍ତି ଦି ଚାପୁଡ଼ା ପକେଇକି କନମୂଲେ। ହେଲା ଆଜ୍ଞା ମୁଁ କହୁଛି, ମୁଁ ଆଉ କ'ଣ କରିବି? ହେଲା ମୁଁ କ'ଣ କରିବି? ମୋ ସଂସାର ଭସେଇ ଦେଲା, ମୋର ତିନି ତିନିଟା ଛୁଆ, ମୁଁ କ'ଣ କରିବି? ତମେ ଯାହା ବିଚାର। କହିଛ ପ୍ରମୋଦ ବାରିକ, ଭଗବାନପୁର ଗ୍ରାମ, କୋତପୁର ପଞ୍ଚାୟତ। ସିଏ ମୋ ସାନ ଭାଇ। ଦୀର୍ଘ 2 ମାସ ହେଲା ମଦ୍ୟପାନ କରୁଥିଲା। ତା ମିସେସ୍ ନିଶା କେନ୍ଦ୍ରରେ ଛାଡ଼ିଦେଲେ। ନିଶା କେନ୍ଦ୍ରରେ ଭଲ ସୁସ୍ଥ ଅବସ୍ଥାରେ ଘରକୁ ନେଲେ। ତିନି ତିନିଟା ଛୁଆ ତାଙ୍କର। ତାପରେ ନିଶା କେନ୍ଦ୍ରରେ ତାଙ୍କର ଆଗରୁ ଯେଉଁ 2 ମାସ ଥିବା ଅବସ୍ଥାରେ ନିଶାର ଉନ୍ନତ ତାଙ୍କୁ ସଦାବେଳେ କହିଲେ, ବାରିକ ତୁ ଚୁଟି ଟିକେ କାଟିଦେବୁ ଷ୍ଟାଫଙ୍କର, ଆଉ ତୋର ଯାହା ଆବଶ୍ୟକ ପଇସା ହେବ ଆମେ ଦେବୁ। ତାପରେ ତାକୁ ଆଜି ଡକେଇଥିଲେ ଯେ ରାଜୀବ ତୁ ତ ଭଲ ଅଛୁ, ଆଉ ତୋ ପୁଅକୁ ଧରିଆ କି ଚୁଟି କାଟି ପଇସା ନେଇକି ଯିବୁ। ରାଜୀବ ଭଲ ଅବସ୍ଥାରେ ତା ପୁଅକୁ ଧରି ଚୁଟି କାଟିକୁ ଆସିଥିଲା। ଆସିବା ସମୟରେ ପୁଅକୁ ତାଙ୍କ ଷ୍ଟାଫ୍ କହିଲେ ଯେ ବାପାର ଲେଟ୍ ହେବ, ତୁ ବାବା ଘରକୁ ପଳା, ସ୍କୁଟି ନେଇ ଆସିଛୁ, ଲେଟ୍ ହେବ ଖାଇବା ପିଇବା, ତୁ ଘରକୁ ପଳା, ତୋ ବାପାକୁ ନେଇ ଆମେ ଛାଡ଼ିଦେବୁ। ତାପରେ ଶୁଣିବୁ ତାଙ୍କ ସାନ ବୋଉ ଯିଏ ମୋର ହେବ, ମୁଁ ତାଙ୍କ ଦେଢ଼ଶୁର ଆଜ୍ଞା, ସିଏ ମୋତେ ନନା ବୋଲି ଡାକିଲେ। ନନା ଆଉ ତମ ସାନ ଭାଇ କ'ଣ ମଦ ଫଦ ପିଇକି ନିଶା ନନା ଫୋନ୍ କରିଥିଲେ, ଆଉ ଟିକେ ସନ୍ଧ୍ୟାବେଳକୁ ଯିବା ନେଇ ଆସିବା। ମୁଁ ଠିକ୍ ଅଛି, ମୋର ବଡ଼ ଗାଡ଼ି ଅଛି। ମୁଁ ନା ସାନ ବୋଉ ସନ୍ଧ୍ୟାବେଳକୁ ଯିବା ନେଇ ଆସିବା, ବର୍ଷା ଛାଡ଼ୁ। ତାପରେ ଶୁଣୁ ଶୁଣୁ ମୁଁ ଯେତେବେଳେ ଉପରକୁ ଯାଇଛି ପୁରୀ ଚାଲେ ଯେ ରାଜୀବ ଆଉ ନାହିଁ। ଏଠୁ ଗଲାଣି 15 ଦିନ ନାଇଁ ବେଶୀ ହେବ, 7 8 10 ଦିନ ହେବ ଆଜ୍ଞା। ଆଜ୍ଞା ଛୁଟି କଟାକୁ ଡକେଇଥିଲେ ସେମାନେ, ସନ୍ଦେହ କରୁଛନ୍ତି। ଡକେଇଲା ପରେ ତା ପୁଅକୁ ଭଲରେ ଘରକୁ ପଠେଇଦେଲେ ଯେ ଖାଇବା ପିଇବା ଅସୁବିଧା ହେବ, ବାପାର ଲେଟ୍ ହେବ, ପଳା, ଆମେ ବାପାଙ୍କୁ ନେଇ ଘରେ ଛାଡ଼ିବୁ। ତାପରେ ତାକୁ ପଇସା କ'ଣ 1000 ଟଙ୍କା ପାଇବାର ଥିଲା, କାଟିଲେ 600 ଟଙ୍କା ହାତେ। ଯଦି ମଦ୍ୟପାନ ସେ ଖାଇଦେଲା, ଆସାମୀକି ତା ଘରେ ନେଇ ଉପସ୍ଥିତ ଛାଡ଼ିବା କଥା। ଯେହେତୁ ତାକୁ ଫୋନ୍ କରି ଆପଣ ଡକେଇଛନ୍ତି, ନ ଡକେଇକି ଫେରେ ନିଶାନ କେନ୍ଦ୍ରକୁ ଆଣି ତାକୁ ମାଡ଼ ଦେଇକିନି ମାରିଥିବା ସମୟରେ ତାର ଜୀବ ଯାଇଛି। ଯାଇ କିଏ ଆଜ୍ଞା କୁହନ୍ତୁ? ଆମେ ଏତିକି ନ୍ୟାୟ ଚାହୁଁ ଆଉ।